ଆପଣମାନଙ୍କୁ ଯେଉଁଭଳି ଭାବରେ ଆମେ ଅବଗତ କରାଉଥିଲୁ ଏବଂ ସମସ୍ତ ସାମ୍ବାଦିକ ଭାଇମାନେ ବି ଜାଣିଛନ୍ତି ଯେ ବର୍ତ୍ତମାନ ଏକ ଅଭାବନୀୟ ପରିସ୍ଥିତି କୋରାପୁଟ ଜିଲ୍ଲାରେ ହେଇଛି। ମୁଖ୍ୟତଃ କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନ, ଜୟପୁର ବ୍ଲକ, ବୋରିଗୁମା ବ୍ଲକ, କୁନ୍ଦ୍ରା, କୋଟପାଡ଼ ଏବଂ ବୈପାରିଗୁଡ଼ା ବ୍ଲକରେ ଚାଷ ଉପରେ ଲୋକ ନିର୍ଭର କରିଥାନ୍ତି ଏବଂ ଚାଷ କାର୍ଯ୍ୟ ଯେତେବେଳେ ଜୋରଦାର ଚାଲିଛି, ସେ ସମୟରେ ସବୁଠାରୁ ଘୋର ଅଭାବ ସୃଷ୍ଟି ହେଇଛି ସାରର। ସାରର ଯେଉଁ ଆବଶ୍ୟକତା ରହିଛି, ସେ ସାର ବର୍ତ୍ତମାନ ଚାଷୀକୁ ମିଳୁନାହିଁ, ଯାହା ଫଳରେ ଏକ ବ୍ଲାକ୍ ମାର୍କେଟିଂ ବା କଳାବଜାରୀ ସୃଷ୍ଟି କରାଯାଇଛି ଏବଂ ଆର୍ଟିଫିସିଆଲ ଭାବରେ ଏ କଳାବଜାରୀ ସୃଷ୍ଟି କରାଯାଇଛି ଏବଂ ମନୁଷ୍ୟ ଦ୍ୱାରା ଏ କଳାବଜାରୀ ସୃଷ୍ଟି କରାଯାଇଛି। ଏଠି ଆପଣଙ୍କର 280 ଟଙ୍କାରୁ 300 ଟଙ୍କା ଭିତରେ ଯେଉଁ ୟୁରିଆ ସାର ମିଳିବା କଥା, ବର୍ତ୍ତମାନ 900, 1000 ଟଙ୍କାରେ ମାର୍କେଟରେ ବିକ୍ରି କରାଯାଉଛି। ତେଣୁ ଆଉ ଗୋଟିଏ କଥା, କୋଟପାଡ଼ ଅଞ୍ଚଳରେ ଆମେ ଖବର ପାଇଲୁ ଯେ ପଟାସ ନାଁରେ ବାଲିକୁ କଲର କରିକି ବିକ୍ରି କରିଦିଆଯାଇଛି। ସାମ୍ବାଦିକ ଭାଇମାନେ ବି ସେଠୁ ଆସି, ଘୁମର ଅଞ୍ଚଳରୁ ସେ ଖବର ବି ଆସି ପହଞ୍ଚିଲାଣି। ଲ୍ୟାମ୍ପରେ ଆମେ ଯାଉଛୁ ଯେତେବେଳେ, ଦେଖୁଛୁ ଯେ ପ୍ରତ୍ୟେକ ଚାଷୀକୁ କାର୍ଡ଼ରେ 2 ବସ୍ତା କେବଳ ଦିଆଯାଉଛି। ଯେଉଁ ଚାଷୀର 10 ବସ୍ତା, 10 ଏକର ରହିଛି, ସିଏ କେମିତି 2 ବସ୍ତା ସାରରେ କରିବ କ'ଣ? ଯିଏ ଲୋନ୍ ନେଇଛି, ତାକୁ ହିଁ କେବଳ ସାର ଦିଆଯାଉଛି। ଯିଏ ଲୋନ୍ ନେଇନାହିଁ, ସିଏ କରିବ କ'ଣ? ଏବଂ ଏଠି ଆଙ୍କର ଆସେସମେଣ୍ଟ, କେତେ ଦରକାର ସାର, ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଆକଳନ ନାହିଁ, କୌଣସି ଆକଳନ ନାହିଁ। ଧାନ ଚାଷ ପାଇଁ କେତେ ଦରକାର ବା ଆପଣଙ୍କର ମକା ଚାଷ ପାଇଁ କେତେ ଦରକାର, ଆପଣଙ୍କର ୟୁକାଲିପଟାସ ପାଇଁ କେତେ ଦରକାର, ସ୍ପାଇସେସ୍ ଯୋଉଗୁଡ଼ିକ ରହିଛି, ଅଦା ଠାରୁ ଆରମ୍ଭ କରିକିରି ହଳଦୀ, ଏସବୁ ଜିନିଷ ପାଇଁ କେତେ ଦରକାର, ୟାର କୌଣସି ଆକଳନ ନାହିଁ। ଏମାନେ ଠିକ ଆକଳନ ସରକାରଙ୍କ ନିକଟକୁ ପଠେଇ ପାରିନାହାନ୍ତି ବୋଧହୁଏ, ଯୋଉଥିପାଇଁ ଏ ସର୍ଟେଜ ସୃଷ୍ଟି ହେଲା ଏବଂ ଜାଣି ଶୁଣିକିରି ଆର୍ଟିଫିସିଆଲ ସର୍ଟେଜ ସୃଷ୍ଟି କରାଗଲା, ଯାହା ଫଳରେ ବର୍ତ୍ତମାନ 1000 ଟଙ୍କାରେ ବର୍ତ୍ତମାନ ୟୁରିଆ ବିକ୍ରି କରାଯାଉଛି ଏବଂ ବିକ୍ରି କରାଯାଉଛି, ତା ସାଥେ ସାଥେ ବାଧ୍ୟ କରାଯାଉଛି ତାଙ୍କୁ ଗୋଟାଏ କ'ଣ ନାନୋ ଆଉ କିଛି ଜିନିଷ ତାଙ୍କୁ କିଣିବା ପାଇଁ ବାଧ୍ୟ କରାଯାଉଛି ୟୁରିଆ ସହିତ, ଯୋଉଟା କି କୌଣସି ବ୍ୟବସ୍ଥା ଆଇନରେ ସେ ବ୍ୟବସ୍ଥା ନାହିଁ। ସାର ଚାଷୀ ଯୋଉ ସାର ଚାହିଁବ, ସେ ସାର ସିଏ କିଣିବ। ଏମାନେ କିଏ ବାଧ୍ୟ କରିବା ପାଇଁ? ତେଣୁ ଆଗାମୀକାଲି ସମସ୍ତ ଚାଷୀ ବୃନ୍ଦ ନିଷ୍ପତ୍ତି କରିଛନ୍ତି, ଆଗାମୀକାଲି କୃଷି ଅଫିସ, ଜିଲ୍ଲା କୃଷି ଅଫିସ ଘେରାଉ କରିବା ପାଇଁ। ଜୟପୁର, ବୋରିଗୁମା, କୁନ୍ଦ୍ରା, କୋଟପାଡ଼ ଏବଂ ବୈପାରିଗୁଡ଼ା ଅଞ୍ଚଳର ସମସ୍ତ ଚାଷୀ ବୃନ୍ଦ ସେମାନେ ଘେରାଉ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଠିକ 10 ଘଣ୍ଟା ସମୟରେ ଏବଂ ବିଜୁ ଜନତା ଦଳ ତାକୁ ସମର୍ଥନ କରୁଛି। ଏବଂ ଯେହେତୁ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଦୃଢ଼ ସ୍ୱର ଉତ୍ତୋଳନ କରିଛି, ଆସନ୍ତାକାଲି ବି ଦଶହରା ପଡ଼ିଆ ନିକଟସ୍ଥ, ଜୟପୁର ଦଶହରା ପଡ଼ିଆ ନିକଟସ୍ଥ ଆପଣଙ୍କର ଯୋଉ କୃଷି ଅଫିସ ରହିଛି, ତାକୁ ଘେରାଉ କରାଯିବ। ଏବଂ ଯଦି ଠୋସ୍ ପଦକ୍ଷେପ ନ ନେବେ, ଯଦି ଜିଲ୍ଲା ପ୍ରଶାସନ, ଆପଣଙ୍କର ଜିଲ୍ଲା କୃଷି ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ଠିକ ଏବଂ ଉଚିତ ପଦକ୍ଷେପ ନ ନେବେ, ଏ ଆନ୍ଦୋଳନ ଆହୁରି ତୀବ୍ର କରାଯିବ।